ଆପଣମାନେ ସମସ୍ତେ ଗୁଗଲରେ ପ୍ରତିଦିନ କିଛି ନା କିଛି ସର୍ଚ୍ଚ କରୁଥିବେ, କାରଣ ବର୍ତ୍ତମାନ ଯୁଗରେ ଗୁଗଲ ହେଉଛି ଆମର ଡକ୍ଟର, ଟିଚର, ଫାଦର, ମଦର ଆଉ ସବୁକିଛି। ଆମେ ସବୁକିଛିର ସମାଧାନ ପାଇଁ ପ୍ରତିଦିନ ଗୁଗଲରେ କିଛି ନା କିଛି ସର୍ଚ୍ଚ କରିଥାଉ। କିନ୍ତୁ ଏମିତି କିଛି ଜିନିଷ ଅଛି, ଯାହାକୁ କେବେ ବି ଗୁଗଲରେ ସର୍ଚ୍ଚ କରିବା କଥା ନୁହେଁ। ତେବେ ସେହି ଜିନିଷ ଗୁଡ଼ିକ କ'ଣ କ'ଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ ଗୁଗଲରେ ସବୁଠାରୁ ଅଧିକ ସର୍ଚ୍ଚ ହେଉଥିବା keyword "how to abort a child" କେବେ ବି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ, କାରଣ ଏହା ଆଇନତଃ ଅପରାଧ ଅଟେ। ଏହା ସହ ମଧ୍ୟ ଆପଣଙ୍କ ପାଇଁ ଏହା ହାନିକାରକ ବା ବିପଜ୍ଜନକ ହୋଇପାରେ। ଏଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରନ୍ତି। ତେଣୁ କେବେ ବି ଆପଣ ଗୁଗଲରେ "how to abort a child" search କରନ୍ତୁ ନାହିଁ। ଦ୍ୱିତୀୟରେ, ଗୁଗଲରେ କେବେ ବି ଖାଦ୍ୟ ସହ କ୍ୟାନ୍ସର ଲଗାଇ ସର୍ଚ୍ଚ କରନ୍ତୁ ନାହିଁ, କାରଣ ଗୁଗଲ ଅନୁସାରେ କେତେ ଖାଦ୍ୟ ଖାଇବା ଦ୍ୱାରା କ୍ୟାନ୍ସର ହୁଏ ଓ କେତେ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କ୍ୟାନ୍ସର ଭଲ ହୁଏ। ତେଣୁ ଖାଦ୍ୟ ସହ କ୍ୟାନ୍ସର ଲଗାଇ ଆପଣ ଯଦି ସର୍ଚ୍ଚ କରନ୍ତି, ତେବେ ଆପଣ କନଫ୍ୟୁଜନରେ ପଡ଼ିପାରନ୍ତି। ତେଣୁ କେବେ ବି ଗୁଗଲରେ ଖାଦ୍ୟ ସହ କ୍ୟାନ୍ସର ଲଗାଇ ସର୍ଚ୍ଚ କରନ୍ତୁ ନାହିଁ। ଏହାପରେ ତୃତୀୟରେ, ଆପଣ ଗୁଗଲ ସାହାଯ୍ୟରେ କେବେ ବି ଡକ୍ଟର ହୁଅନ୍ତୁ ନାହିଁ। ଅର୍ଥାତ୍ ଆପଣ ଯଦି କୌଣସି ରୋଗରେ ପଡ଼ିଛନ୍ତି, ତେବେ ରୋଗର ଲକ୍ଷଣ ଗୁଗଲରେ ସର୍ଚ୍ଚ କରି ଆପଣ ନିଜକୁ ନିଜେ ଔଷଧ ଆଣି କେବେ ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନ ବିପଦରେ ପଡ଼ିପାରେ। ତେଣୁ ଗୁଗଲ ସାହାଯ୍ୟରେ ଆପଣ କେବେ ବି ଡକ୍ଟର ହୁଅନ୍ତୁ ନାହିଁ। ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ ହେବ। ଏହାପରେ ଚତୁର୍ଥରେ, ଗୁଗଲରେ ବମ୍ କିପରି ତିଆରି ହୁଏ କଦାପି ସର୍ଚ୍ଚ କରନ୍ତୁ ନାହିଁ। "How to derail a train", "how to make a gun", "how to make a bomb" keyword କଦାପି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ, କାରଣ ଏହିସବୁ କିୱାର୍ଡ଼ର ଲିଷ୍ଟ ପୋଲିସ ପାଖରେ ଷ୍ଟୋର୍ ହୋଇକି ରହିଥାଏ ଏବଂ ଆପଣଙ୍କ ଆଇପି ଆଡ୍ରେସ୍ ମାଧ୍ୟମରେ ପୋଲିସ ଆପଣଙ୍କ ପାଖରେ ପହଞ୍ଚିପାରେ। ତେଣୁ ଏହିଭଳି କିୱାର୍ଡ଼ କଦାପି ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ଏହାପରେ ଶେଷରେ, ଅର୍ଥାତ୍ ପଞ୍ଚମ ନମ୍ବର ସ୍ଥାନରେ, ଗୁଗଲରେ ଆପଣ କେବେ ବି ଚାଇଲ୍ଡ ପର୍ନ ସର୍ଚ୍ଚ କରନ୍ତୁ ନାହିଁ, କାରଣ କେବଳ ଇଣ୍ଡିଆ ନୁହେଁ, ସାରା ୱାର୍ଲଡ଼ରେ ଏହାକୁ ବିରୋଧ କରାଯାଏ। ତେଣୁ ଭୁଲରେ ବି ଏହାକୁ ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଶିଖିଥିବା ଏହି ପାଞ୍ଚଟି ଜିନିଷକୁ କଦାପି ଗୁଗଲରେ ସର୍ଚ୍ଚ କରିବା ନାହିଁ। ଯଦି ଏହାକୁ କେବେ ବି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ବିପଦରେ ପଡ଼ିପାରନ୍ତି। ତେବେ ଆଜି ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଜୟ ହିନ୍ଦ।